ରୁବେନ୍, ଏଇଟା ଠିକ୍ ନାହିଁ ଭାଇ। ତୁ ଛୁଟି ମିଶା ଯାଉଛୁ ଆଉ ମୋର ଘରେ ଏକା ଆସୁଛୁ, ତୁ ଏମିତି ରହିପାରିବୁ ନାହିଁ। ଏଇଟା ଠିକ୍ ନାହିଁ ଏକା। ୟା ୟା ତୁ ଯା ତୋର ଘରେ, ତୁ କିସ୍ କରୁଛୁ ମୋର ଘରେ? ତୁ ଯା, ତୁ ଏମିତି ରହିପାରିବୁ ନାହିଁ। କେଉଁ ଘରେ ଯିବି? ଓ ତୁ ଚାହୁଁଛୁ ମୁଇଁ ମୋର ଘରେ ଯିବି? ଏମାନେ ମୋର ପଛରେ ପଛରେ ଆସିବେ। ପକଡ଼ା ତୋରଠୁ ମୁଇଁ ବେଶୀ ଚାଲାକି, ମୁଇଁ କେଉଁଠି ମଧ୍ୟ ଯିବି ନାହିଁ ଯେତେବେଳେ ପର୍ଯ୍ୟନ୍ତ ଭୂତମାନେ କୁଟି ଯିବେ ନାହିଁ। ତମେ ଆସିଲ, ଭୋକ ଲାଗୁଥିବ ତମକୁ? ନାଇଁ ମତେ ଲାଗୁ ନାହିଁ। ଏଇ ସେ ମିଚ୍ କହୁଛି, ତାକୁ ଭୋକ ଲାଗୁଛି, ଆସିଲ ରାସ୍ତାରେ ମତେ କହୁଥିଲା, ସେ ଲାଜ ହଉଛି ସେ। ବସ, ଖାଇବା ଟାଣି ଦଉଛି ତମର ପାଇଁ। ରୁବେନ ଦେଖିଲୁ କି ଭାଇ, ମାରିଦେବ ମତେ ଇଏ ପକୋଡ଼ା। ରିଲାକ୍ସ ଭାଇ, ଦେଖ ମୋର ଖାଇବାଟା ଆସୁଛି ଏବେ, ଖାଇବା, ଖାଇଲେ ଏକା ଆମର ସବୁ ଟେନସନ୍ ଦୂର ହବ। ଦେଖ ଗୋଲ ମାରବା ଟାଇମ୍ ଆଇଲା। ଧର୍ମ ଲାଜ ହୁଅ ନାହିଁ, ଟିକେ ଖୁଆଇଦେବି ତମକୁ। ହଇ ଖୁଆଇ ଦିଅ ତାକୁ, ତମେ ଅଛ ବୋଲି ସେମିତି ଅଳସ ହେଇଯାଉଛି। ମୋର ପକୋଡ଼ା, ମୋର ସୁନ୍ଦର ଜୁଇ ପୁଅ। ହ୍ୟାଲୋ, ହାଇ। ମୋତେ ଟିକେ ଟୁକୁରା ସାହି ଯିବାର ଅଛି। ଓ ଟୁକୁରା ସାହି ଦୂର ନାହିଁ କି? ନା ଏଇ ସିଧା ପଳାଅ, କି ଅଛି ଟେନସନ୍ ନିଅ ନାହିଁ। ଟୁକୁରା ସାହି ତ ମୁଁ ଦେଖିଛି, ସିଧା ଅଛି, ମୁଁ ତୁମକୁ ନେଇଯିବି। ଆସ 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 ମୋର ସାଙ୍ଗେ ଆସ। ହାଏ ରୁବେନ, ତମେ ମୋର ପକୋଡ଼ା ପକାଇବ ଦେଖିଲ କି? ଓ ଜୁଇଁ ପୁଅ କି, ସେ ତମକୁ ଆଗ ଖୋଜୁଥିଲା, ସେ ବାଟେ ଗଲା। ମୁଁ ତମର ଲୋକ ବେଶୀ ଜେଲସ୍ ଫିଲ୍ କରୁଛି। ଓ ଇଏ ପଟା ଗଲା। ଦେଖ ଏଟା ଆକା ସି ରୋଡ଼, ସେ ଗଛ ସାଇଡ଼ ଟା କି? ଥ୍ୟାଙ୍କ ୟୁ ଭେରି ମଚ୍। ଟିକେ ମୋର ନା ପକୋଡ଼ା, ତମର ସହିତ ମିଶିକରି ଭଲ ଲାଗିଲା ମତେ ବି। ଯଦି ତମେ କିଛି ଭାବିବ ନାହିଁ, ତମର ନମ୍ବର ଦେଇପାରିବ? ହଁ, କାର ନମ୍ବର କିଏ ଏଇଟା? ମୁଇଁ ତାର ଲାଠି, ସରି, ଥ୍ୟାଙ୍କସ ରାସ୍ତା ଦେଖା ଦେଇଥିବାରୁ। ମୋର ପକୋଡ଼ା ପକାଉ, ଘରେ ଆସ କଥା ହେବା। ଫୁଲ ଥାଉ, ମୋତେ ତମର ସେ ଫାଲତୁ ଷ୍ଟୋରି ମୁଁ ଶୁଣା ନାହିଁ। ତମକୁ କ'ଣ ହେଲା ରୁବେନ? ତମେ ଶୁଖିଲା ବିସ୍କୁଟ ପରା ଦୁଶୁଛ, ଆଗ ରୁବେନ ପରା ବିଲକୁଲ ନାହିଁ।
दुखी मोरा तुई रे झिली मन मोरा तुई झिली रे आखि मोरा तुई झिली आखि मोरा तुई रे झिली मन मोरा तुई रे झिली आखि मोरा तुई झिली सुंदरी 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 पोरी एंजेल युवार छ भारी छ तुमर पाए भारी छ मोर पाए और तुम्हें मोर पे गाई और मुई तुम स्वप्न और तुम्हें मोर भाग्य रुबेन रजुई ना से कुछ भाई मुई साई डार्लिंग मात्र तुम्हें मते खाली डार्लिंग बोली को मुई तोर ना जानवा पे चाहू नहीं किस पाई बोले तुम मोर सामने नहीं की गोट मांकड़ पर दिशु बुझलो मुई किस तोर चक्रा नहीं की तुम्हें मोर लाठी परा किसटा गोट गुब्बा खिसराई नहीं तो मुझ तोर हिरोइन हैं तुमर नाम ही देदेलु किस भाव छु तु तोर भौणी जेन्ती कर जाको ओह से जल्द तुम फसाइ चाहू हैं देखो देखो टिके छेली को हैं तार नाक टिके देख हैं तो किया पर आई किए लो तु मुई हैं तु किस कर छु मोर पक पकड़ा सहित किए पिंकाउ लगा जो।